ସପ୍ତାହବ୍ୟାପୀ ଭାଗବତ ପ୍ରବଚନ। ବିଷ୍ଣୁପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ସୁନ୍ଦର ସାଗର ଗୋସ୍ୱାମୀ ମହାରାଜଙ୍କ 96ତମ ଆବିର୍ଭାବ ଜୟନ୍ତୀ ଅନୁଷ୍ଠିତ। ନୀଳଗିରି ବସଷ୍ଟାଣ୍ଡ ସ୍ଥିତ ରାଧାଶ୍ୟାମ ସୁନ୍ଦର ଗୌଡ଼ୀୟ ମଠ ପରିସରରେ ସପ୍ତାହବ୍ୟାପୀ ଭାଗବତ ପ୍ରବଚନ ବିଷ୍ଣୁପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ସୁନ୍ଦର ସାଗର ଗୋସ୍ୱାମୀ ମହାରାଜଙ୍କ 96ତମ ଆବିର୍ଭାବ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାଯାଇଛି, ମେ 1 ତାରିଖଠାରୁ ଆରମ୍ଭ ହୋଇ ମେ ମାସ 7 ତାରିଖରେ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ବୃନ୍ଦାବନରୁ ଆସିଥିବା ଶ୍ରୀ ଶ୍ରୀ ଭକ୍ତି ସୁମନ ଗୋବିନ୍ଦ ମହାରାଜ ତାଙ୍କର ଅମୃତମୟ ପ୍ରବଚନ ଶ୍ରଦ୍ଧାଳୁଙ୍କ ସମ୍ମୁଖରେ ନିବେଦନ କରିଥିଲେ। 8 ତାରିଖରେ ଶ୍ରୀ ଶ୍ରୀ ଭକ୍ତି ସୁନ୍ଦର ସାଗର ଗୋସ୍ୱାମୀ ମହାରାଜଙ୍କ 96ତମ ଆବିର୍ଭାବ ଜୟନ୍ତୀରେ ପ୍ରଥମ ଦିନ ଅଧିବାସ ଓ 9 ତାରିଖ ଦ୍ୱିତୀୟ ଦିନ ଆବିର୍ଭାବ ଜୟନ୍ତୀ ସଭା ଶ୍ରୀମଦ୍ ଭକ୍ତି ବୈଭବ ବୈଷ୍ଣବ ମହାରାଜଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀମଦ୍ 108 ଭକ୍ତି ସମ୍ବନ୍ଧ ଆଚାର୍ଯ୍ୟ ମହାରାଜ ସଭାପତିତ୍ୱ କରିଥିବା ବେଳେ ଭକ୍ତି ପ୍ରକାଶ ମୁନି ମହାରାଜ, ଭକ୍ତି ପ୍ରକାଶ ପ୍ରେମାନନ୍ଦ ମହାରାଜ, ଯଶୋଦା ନନ୍ଦନ ବାବାଜୀ ମହାରାଜ, ଭକ୍ତି ପ୍ରକାଶ ମହନ୍ତର ମହାରାଜ, ଭକ୍ତି ସମ୍ବନ୍ଧ କେଶବ ମହାରାଜ, ନିଶ କିଞ୍ଚନ ମହାରାଜ, ଭକ୍ତି ରକ୍ଷକ ତ୍ରିବିକ୍ରମ ମହାରାଜ, ଭକ୍ତି ସ୍ୱରୂପଗିରି ମହାରାଜ, ଭକ୍ତି ନିକେତନ ଭାବ ମହାରାଜ, ଭକ୍ତି ସଜନ ମହାରାଜ ମଞ୍ଚାସୀନ ହୋଇ ସାଗର ମହାରାଜଙ୍କ ସ୍ମୃତି ଚାରଣ କରିବା ସହିତ ଉଦଳା ଓ ନୀଳଗିରି ମଠର ନିର୍ମାଣରେ ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଭାବରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଦୀନବନ୍ଧୁ ପ୍ରଭୁ, ସତ୍ୟକୃଷ୍ଣ ପ୍ରଭୁ, ମିଳନ ପ୍ରଭୁ, ରାମକୃଷ୍ଣ ପ୍ରଭୁ, ସତରାଜ ପ୍ରଭୁ, ମାଧବ ପ୍ରଭୁ, ସରୋଜ ପ୍ରଭୁ, ମୁନା ପ୍ରଭୁ, ଜିତୁ ପ୍ରଭୁ ଓ ନବ ପ୍ରଭୁ ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଛି। ଏଠାରେ ସୂଚନାଯୋଗ୍ୟ, 9 ଦିବସ ବ୍ୟାପୀ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ସହସ୍ରାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।